ଅର୍ଦ୍ଧରେ ଚରମ ସୀମାରେ ଖଣିବା ପିଆଙ୍କ ଦୌରାତ୍ମ୍ୟ। ପୋଲିସ ପ୍ରଶାସନ ଆଖିରେ ଆଙ୍ଗୁଳି ଗେଞ୍ଜି କରୁଛନ୍ତି ଲୁଟ। ମାଇନିଂ ଅଧିକାରୀଙ୍କୁ ବି ଛାଡ଼ିଲେନି ଖଣି ମାଫିଆ। ଚଢ଼ଉ ପାଇଁ ଯାଇଥିବା ବେଳେ ମରଣାନ୍ତକ ଆକ୍ରମଣ। ଖୋର୍ଦ୍ଧାରେ ଖଣି ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ସବୁ ଜାଣିବି କାହିଁକି ଚୁପ୍ ପୋଲିସ ଓ ପ୍ରଶାସନ? ଖଣି ଅଧିକାରୀଙ୍କୁ ବି ଛାଡ଼ିଲେନି ଖୋର୍ଦ୍ଧାର ଖଣି ମାଫିଆ। ବେଆଇନ ଖଣି ଖନନ ସମ୍ପର୍କରେ ଖବର ପାଇ ଚଢ଼ଉ ପାଇଁ ଯାଇଥିବା ବେଳେ ଖଣି ଅଧିକାରୀ ଜଗନ ବେହେରାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ ମାଫିଆ। 40ରୁ ଅଧିକ ଦୁର୍ବୃତ୍ତ ଖଣି ଅଧିକାରୀଙ୍କ ଗାଡ଼ି ଭାଙ୍ଗିଦେବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଆକ୍ରମଣକାରୀ। ମାଫିଆଙ୍କ ଆକ୍ରମଣରେ ଗୁରୁତର ଖଣି ଅଧିକାରୀ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନିଜେ ମାଇନିଂ ଅଫିସର ଥିଲି, ବାହାର ଲୋକଙ୍କୁ ହିଁ ନିଜର ଲୋକମାନଙ୍କୁ ଡାକିଥିଲି, ତ ସେମାନେ ମୋ ସାଙ୍ଗରେ ଚିହ୍ନଟ ମୁଁ ଆଇଏସି ମଧ୍ୟ ଖବର କରିଥିଲି। ସେଠି ପହଞ୍ଚିଲା ପରେ ଆଇଏସି ପୋଲିସ ଷ୍ଟାଫ୍ ଆସିବା ପୂର୍ବରୁ ସେ ୱିଦିନ୍ 15 ମିନିଟ୍ସ ଭିତରେ ଆସଲ୍ଟ କରିକି ବଢ଼ାଲେ। କେତେ ଲୋକ ସେ ଥିଲା? 42-50। ଖୋର୍ଦ୍ଧା ଜିଲ୍ଲାରେ ଚାଲିଛି 100ରୁ ଅଧିକ ବେଆଇନ ପଥର ଖଣି। ସରକାରୀ ଗୋଚର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି ଓ ମଶାଣୀ ଜମି କିଛି ବି ଛାଡ଼ୁନାହାନ୍ତି ମାଫିଆ। ଜିଲ୍ଲାର ଖୋର୍ଦ୍ଧା, ଟାଙ୍ଗୀ, ବେଗୁନିଆ, ବୋଲଗଡ଼, ଜଟଣୀ ସବୁଠି ଖୋଳା ଯାଉଛି ବେଆଇନ ଖଣି। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। 2015-2023 ମଧ୍ୟରେ ବେଆଇନ ଖଣି ଉପରେ ଚଢ଼ଉ କରାଯାଇ ପ୍ରାୟ 21 କୋଟି ଟଙ୍କାର ରାଜସ୍ୱ ଆଦାୟ କରାଯାଇଛି। ତଥାପି କିଛି ଫରକ ପଡ଼ିନି ମାଫିଆଙ୍କ ଉପରେ। ପୋଲିସ ଓ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି କରୁଛନ୍ତି ଲୁଟ୍। ଯିଏ ବିରୋଧ କଲା ସିଏ ହେଉଛି ଆକ୍ରମଣର ଶିକାର। ପୂର୍ବରୁ ଆର୍ଆଇ ଓ ପୋଲିସ ଅଧିକାରୀଙ୍କ ଉପରେ ହୋଇଥିଲା ଆକ୍ରମଣ, ଏବେ ଖଣି ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ଖଣି ମାଫିଆ। ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ ଯେମିତି ଖଣି ମାଫିଆଙ୍କ ଉପରେ ଦୃଢ଼ତାରୁ ଦୃଢ଼ତା ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏଠି କିଛି ଜମି ଦଲାଲ ଅଛନ୍ତି ଯେଉଁମାନଙ୍କୁ ଗୋଚର ଜମି ବିକିକି ରାତି କୋଟିପତି ହେଉଛନ୍ତି, ତାଙ୍କ ବାବଦରେ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ଏଠି ପ୍ରଶାସନ ତାଙ୍କୁ ଘଣ୍ଟ ଘୋଡ଼ାଇକି ରଖିଅଛି। ଜଙ୍ଗଲ ରାଜ ଚାଲିଛି ମାଫିଆମାନଙ୍କର, ଖଣି ଖଦାନ ଲୁଟ୍ ଚାଲିଛି ଓଡ଼ିଶାରେ, ସମଗ୍ର ଓଡ଼ିଶାରେ। ଆଉ ଏ ଯେଉଁ ମାଫିଆମାନଙ୍କର ରାଜ ଚାଲିଛି, ଏଇ ମାଫିଆମାନେ ଏପରି ପ୍ରଶାସନକୁ କବ୍ଜା କରିଛନ୍ତି, ସେ ପ୍ରଶାସନ ଉପରେ ହାମଲା କରୁଛନ୍ତି, ଅର୍ଥାତ୍ ପ୍ରଶାସନ କିଛି କରିପାରୁନାହିଁ। ସେ 14 ତାରିଖ ରାତିରେ ସେ ରେଡ୍ କରିବା ପାଇଁ ଯାଇଥିଲେ, ସେ ପୁଲିସ ଫୋର୍ସ ବି ନେଇନଥିଲେ। ଆଟାକ୍ ହେଲା ପରେ ସେ ସବସେକେଣ୍ଟ ତା ପରଦିନ ରିପୋର୍ଟ ଗୋଟେ ଦେଇଛନ୍ତି। ସେ ରିପୋର୍ଟ ଉପରେ ବେସ୍ କରିକି ଆମର ଇନ୍ଭେଷ୍ଟିଗେସନ୍ ଚାଲିଛି, ଏବଂ ଆମେ ତଦନ୍ତ ସମୟରେ ଆମ 2 ଜଣଙ୍କୁ ଅଲରେଡ଼ି ମାନେ ଡିଟେନ୍ କରାହେଇଛି, ଆଉ ଫର୍ଦର ଆକ୍ସନ୍ ନିଆହେବ ଏବଂ ମାଇନିଂ ଅଫିସର ତାଙ୍କୁ ଟ୍ରିଟମେଣ୍ଟ କରାହେଇଛି। କାହା ବଳରେ ବଳିଆନ ଖୋର୍ଦ୍ଧାର ଖଣି ମାଫିଆ? କିଏ ଦେଉଛି ଖଣି ମାଫିଆଙ୍କୁ ସୁରକ୍ଷା? କାହିଁକି ଖଣି ମାଫିଆଙ୍କ ଦୌରାତ୍ମ୍ୟ ଆଗରେ ନାଚାର ପୋଲିସ ଓ ପ୍ରଶାସନ? ଏତେ ସବୁ ପରେ ବି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଚୁପ୍ ବସିଛନ୍ତି କାହିଁକି? ଖୋର୍ଦ୍ଧାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତା ଓ ବିଷ୍ଣୁ ପ୍ରସାଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।